ନମସ୍କାର। କବିତାର ଶୀର୍ଷକ ସାମ୍ବାଦିକତା ମହତ୍ ସେବା। ଗର୍ଭ ସଞ୍ଚାରଠୁ ଆଉ ଜନ୍ମ ପରେ ଆମେ ପାଇଥାଉ ସେବା। ଗର୍ଭ ସଞ୍ଚାରଠୁ ଆଉ ଜନ୍ମ ପରେ ଆମେ ପାଇଥାଉ ସେବା। ସେବାକୁ ଦେବାର ଯୋଗ୍ୟତା ଆସିଲେ ଆମେ ଦେଇଥାଉ ସେବା। ସେବାକୁ ଦେବାର ଯୋଗ୍ୟତା ଆସିଲେ ଆମେ ଦେଇଥାଉ ସେବା। ସେବାର ଆରମ୍ଭ ପରିବାର ଠାରୁ, ତାପରେ ସାହି ପଡ଼ିଶା, ତାପରେ ବିସ୍ତାର ଗାଁ, ପଞ୍ଚାୟତ, ବ୍ଲକ, ରାଜ୍ୟ, ଓଡ଼ିଶା। ତାଠାରୁ ବଳିଲେ ଦେଶ, ମହାଦେଶ, ତାଠୁଁ ବଳିଲେ ଅବନୀ। ସେବା କରି ସେବା ଦେଖିଲେ ଧରଣୀ, ଆନନ୍ଦ ବିଶ୍ୱର ଜନନୀ। ବଞ୍ଚିବା ପାଇଁକି ଦରକାର ଏଠି ଖାଦ୍ୟ, ବସ୍ତ୍ର, ବାସଗୃହ। ନୀତିଦିନ କଥା ଜାଣିବା ପାଇଁକି ସମ୍ବାଦ ସରବରାହ। ଚତୁର୍ଥ ସ୍ତମ୍ଭକୁ ଜଗତର ଲୋକେ କରିଥାନ୍ତି ଭରସା। ଚତୁର୍ଥ ସ୍ତମ୍ଭକୁ ଜଗତର ଲୋକେ କରିଥାନ୍ତି ଭରସା। ସ୍ତମ୍ଭକାର, ପତ୍ରାକାର, ସାମ୍ବାଦିକ, ଧନ୍ୟ ଆପଣଙ୍କ ପେସା। ପେସାର ମହତ୍ଵ ଆହୁରି ବଢ଼ଇ ପେସାକୁ କରିଲେ ନିଶା। ପେସାର ମହତ୍ଵ ଆହୁରି ବଢ଼ଇ ପେସାକୁ କରିଲେ ନିଶା। ପେସା ନିଶା ଯେବେ ମିଳନ ହୁଅନ୍ତି, ହୁଏ ଅମୃତ ବରସା। ସେହି ଅମୃତକୁ ଜଗତ ପିଇଲେ ହୁଏ ଜଗତ କଲ୍ୟାଣ। ସେହି ଅମୃତକୁ ଜଗତ ପିଇଲେ ହୁଏ ଜଗତ କଲ୍ୟାଣ। ଗର୍ବ ଗୌରବ ମଣ୍ଡନ କରନ୍ତି ସାମ୍ବାଦିକ ବନ୍ଧୁଗଣ। ପତ୍ରାକାରଙ୍କୁ ଯେ ଶିକ୍ଷା ଦେଇଛନ୍ତି, ଖୁସି ବି ତାଙ୍କର ମନ। ପତ୍ରାକାରଙ୍କୁ ଯେ ଶିକ୍ଷା ଦେଇଛନ୍ତି, ଖୁସି ବି ତାଙ୍କର ମନ। ଗର୍ବରେ କହନ୍ତି ଆନନ୍ଦିତ ହୋଇ, ସେ ମୋର ଶିଷ୍ୟ ଜାଣ। ଶିକ୍ଷକ କହନ୍ତି, ମୁଁ ସିନା ତାକୁ ବର୍ଣ୍ଣମାଳା ଶିଖାଇଲି। ଶିକ୍ଷକ କହନ୍ତି, ମୁଁ ସିନା ତାକୁ ବର୍ଣ୍ଣମାଳା ଶିଖାଇଲି। ସାହିତ୍ୟିକ ଭାଷା ପଢ଼ି ମୁଁ ତାହାର, ସାହିତ୍ୟିକ ଭାଷା ପଢ଼ି ମୁଁ ତାହାର ଆନନ୍ଦରେ ନାଚିଗଲି। ଖବର କାଗଜ, ଦୂରଦର୍ଶନ, ବେତାର ସମ୍ବାଦ ଆଦି, ଖବର କାଗଜ, ଦୂରଦର୍ଶନ, ବେତାର ସମ୍ବାଦ ଆଦି ଜଗତର ସବୁ ସଜାଗ ପ୍ରହରୀ, ଦିଅନ୍ତି ସୁଧାର ନିଧି। ପ୍ରତିଭା ଘଟଣା ଲୋକ ଲୋଚନକୁ, ପ୍ରତିଭା ଘଟଣା ଲୋକଲୋଚନକୁ ଆଣିବାରେ ସହାୟକ। ସମାଜ ମଙ୍ଗଳ କରିଚାଲିଛନ୍ତି ସାଜି ସାହସୀ ନିର୍ଭୀକ। ନିରପେକ୍ଷ ଗୁଣ ରହିଥାଏ ବୋଲି ସମାଜର ବିଚାରକ। ନିରପେକ୍ଷ ଗୁଣ ରହିଥାଏ ବୋଲି ସମାଜର ବିଚାରକ। ଅବହେଳିତଙ୍କ କଥା ବୁଝ ବୋଲି ସମାଜେ ତୁମ୍ଭେ ନାୟକ। ସାମ୍ବାଦିକଙ୍କୁ ମୁଁ ପ୍ରଣାମ କରୁଛି, ଦୋଷ ଥିଲେ କ୍ଷମା ଦେବ। ସାମ୍ବାଦିକଙ୍କୁ ମୁଁ ପ୍ରଣାମ କରୁଛି, ଦୋଷ ଥିଲେ କ୍ଷମା ଦେବ। କବିତାକୁ ଶୁଣି ଅନ୍ତରରେ ବୁଝି ମମତା ଟିକିଏ ଦେବ। ମତାମତ ଦେଲେ ମିଳଇ ପ୍ରେରଣା ଆଗକୁ ବଢ଼ିବା ପାଇଁ। ମତାମତ ଦେଲେ ମିଳଇ ପ୍ରେରଣା ଆଗକୁ ବଢ଼ିବା ପାଇଁ। ସାମ୍ବାଦିକମାନେ ପ୍ରେରଣାର ଉତ୍ସ, ଏହା ବି ବୁଝିଛି ମୁଇଁ। କ୍ଷୁଦ୍ର କବିତାକୁ ପଢ଼ିବେ ଶୁଣିବେ, କରିଛି ମୁଁ ତ ଭରସା। କ୍ଷୁଦ୍ର କବିତାକୁ ପଢ଼ିବେ ଶୁଣିବେ, କରିଛି ମୁଁ ତ ଭରସା। ହୃଦୟ ନହେଲେ ଚରଣେ ଥୋଇବେ, ନ କରିବ ରାଗରୁଷା। ସାମ୍ବାଦିକତାକୁ ଭାରି ଭଲ ପାଏ, କରିବା ସହଜ ନୁହେଁ। ସାମ୍ବାଦିକତାକୁ ଭାରି ଭଲ ପାଏ, କରିବା ସହଜ ନୁହେଁ। ସମାଜ ସେବାକୁ ନିସ୍ୱାର୍ଥେ କରନ୍ତି, ସମ୍ମାନ ଦିଅନ୍ତି ସଭିଏଁ। ସାମ୍ବାଦିକତାକୁ ଭାରି ଭଲ ପାଏ, କରିବା ସହଜ ନୁହେଁ। ସମାଜ ସେବାକୁ ନିସ୍ୱାର୍ଥେ କରନ୍ତି, ସମ୍ମାନ ଦିଅନ୍ତି ସଭିଏଁ। ଏଇ ଥିଲା ମୋର କବିତା। ମତାମତ ଦେବା ପାଇଁ ଅନୁରୋଧ ରହିଲା।